ମାନ୍ୟବର ବିଧାୟକ ଯେଉଁ ଦାବି କରୁଛନ୍ତି କି ସେପ୍ଟେମ୍ବର 2025 ମସିହାରେ ସେ ଗୋଟେ ପତ୍ର ଲେଖିଥିଲେ ଏବଂ ସେହି ପତ୍ର ପାଇଁ ଆଜି ଜଳେଶ୍ୱର, ବାଟଗ୍ରାମ ଏବଂ ଚନ୍ଦନେଶ୍ୱର ରାସ୍ତା ଫୋର୍ ଲେନ୍ରେ କନଭର୍ଟ ହେବ, ତାହା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ହାସ୍ୟାସ୍ପଦ। ମୁଁ ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଜି 2005 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଏହି ରାସ୍ତା ନେଇ ଯାହା ଯାହା ଚେଷ୍ଟା କରିଛନ୍ତି ଆପଣଙ୍କର ପୂର୍ବତନ ବିଧାୟକ ସ୍ୱର୍ଗତ ଅନନ୍ତ ଦାସ ଏବଂ ସାରା ଭୋଗରାଇର ନେତୃବୃନ୍ଦ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ତା'ର ତଥ୍ୟ ମୁଁ ଆଜି ଆପଣଙ୍କୁ ପ୍ରଦାନ କରୁଛି। ଆପଣମାନେ ଏଥିରୁ ଜାଣିପାରିବେ, ଏହା କେବଳ ଗୋଟିଏ ଦଳର ପ୍ରଚେଷ୍ଟା ନୁହେଁ, ଜଣେ ବ୍ୟକ୍ତିର ପ୍ରଚେଷ୍ଟା ନୁହେଁ, ବରଂ ସାରା ଭୋଗରାଇବାସୀଙ୍କର ବର୍ଷ ବର୍ଷ ଧରି ଯେଉଁ ଆଶା ରହିଥିଲା ଏବଂ ସେମାନେ ଯେଉଁ ତ୍ୟାଗ କରିଛନ୍ତି, ତା'ର ପରିଣାମ। ଖାଲି ଯେ ସେଥିପାଇଁ ବର୍ତ୍ତମାନର ବିଧାୟକ ଦାବି କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ଟିକେ ଇତିହାସକୁ ଯିବେ ଏବଂ ମୁଁ ଯେଉଁ ତଥ୍ୟ ଦେଇଛି ଆପଣ ଦେଖିବେ, ଆମେ ଯେତେବେଳେ ଏଇ ରାସ୍ତା ପାଇଁ ଦୁଇ ଦୁଇ ଥର, ଥରେ ଲୋକସଭାରେ, ଥରେ ରାଜ୍ୟସଭାରେ ଦାବି ରଖାଯାଇଥିଲା, ପ୍ରଶ୍ନପତ୍ର ଯାଇଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଷ୍ଟ୍ରେଟ୍ ଡିକ୍ଲାଇନ୍ କରାଯାଇଥିଲା କି ଆମେ ନ୍ୟାସନାଲ୍ ହାଇୱେ ପାଇଁ ପରମିସନ୍ ଦେବୁ ନାହିଁ। କିନ୍ତୁ ଏକଥା ଅସତ୍ୟ ନୁହେଁ କି ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏବଂ ନୀତିନ ଗଡ଼କରୀ ମହୋଦୟ ଯେତେବେଳେ ମନ୍ତ୍ରୀ ହେଲେ, ସାରା ଭାରତରେ ଏକ ଇନଫ୍ରାଷ୍ଟ୍ରକ୍ଚର ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା ଏବଂ ଯାହା ବି ସ୍ୟାଙ୍କସନ୍ ହେଇଛି, ଯାହା ବି ଆମେ ଉପକୃତ ହେଇଛୁ, ତାହା ଏବେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପିରିୟଡ଼ରୁ ଆସିଛି, ସେଇ ପିରିୟଡ଼ରୁ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ କ୍ଲେମ୍ କରୁଛନ୍ତି କି ଏହାର ତାଙ୍କ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହେଇଛି, ଏଟା କିଛି ଅସତ୍ୟ ନୁହେଁ।